ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ପକେଟ୍ ଷ୍ଟଡି। ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ ଆଉ ଆଜି ଆମେ ଦେଖିବା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ କ୍ରମାନ୍ୱୟରେ 261 BC-ରୁ 2000 ପର୍ଯ୍ୟନ୍ତ ପ୍ରଥମ ପାର୍ଟରେ ଏବଂ ସେକେଣ୍ଡ ପାର୍ଟରେ 2001-ରୁ 2018 ପର୍ଯ୍ୟନ୍ତ। ତେଣୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିବା। 261 BC-ରେ ହେଇଥିଲା ଗ୍ରେଟ୍ କଳିଙ୍ଗ ୱାର୍। 177 BC-ରେ ହେଇଥିଲା କରୋନେସନ୍ ଅଫ୍ କିଙ୍ଗ ଖାରବେଳ। 600 AD-ରେ ହେଇଥିଲା ଶଶାଙ୍କ କିଙ୍ଗ ଅଫ୍ ଗୌଡ଼ ଦେଶ କନକଡ଼ ଉତ୍କଳ। 639-ରେ ହେଇଥିଲା ହୁଏନସାଙ୍ଗ ଭିଜିଟେଡ୍ କଳିଙ୍ଗ କଙ୍ଗଡ଼ା କୋଶଳା ଆଣ୍ଡ ଓଡ୍ର। 736-ରେ ହେଇଥିଲା କେମକ୍ତର ଦେବ ଏଷ୍ଟାବ୍ଲିଶ୍ ଦ କିଙ୍ଗଡମ୍ ଅଫ୍ ତୋଷାଳି ଇନ୍ ଉଡ୍ର କଣ୍ଟ୍ରି ୱିଥ୍ କ୍ୟାପିଟାଲ ଆର୍ଟ ଗବେଶ୍ୱର ପାଟକ ଯାଜପୁର। 885-ରେ ହେଇଥିଲା ମହାଭଙ୍ଗ ଗୁପ୍ତ ଜନ୍ମଜୟ ୱାନ୍ ଏଷ୍ଟାବ୍ଲିଶ୍ ଦ ସୋମବଂଶୀ ରୁଲ୍ ଇନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ୱିଥ୍ ଦ କ୍ୟାପିଟାଲ ଅଫ୍ ସୁବର୍ଣ୍ଣପୁର ଅର୍ ସୋନପୁର। 1078 ହେଇଥିଲା ଚୋଡ଼ଗଙ୍ଗ ଦେବ ଦ ଫାଉଣ୍ଡର ଅଫ୍ ଗଙ୍ଗ ଡାଇନେଷ୍ଟି ଇନ୍ କଳିଙ୍ଗ ବିକମ୍ ଦ କିଙ୍ଗ ଅଫ୍ ଉତ୍କଳ ବାଇ ଡିଫିଟିଂ ଦ ଲାଷ୍ଟ ସୋମବଂଶୀ କିଙ୍ଗ କର୍ଣ୍ଣଦେବ। 1115-ରେ ହେଇଥିଲା କନଷ୍ଟ୍ରକ୍ସନ୍ ଅଫ୍ ଶ୍ରୀ ଜଗନ୍ନାଥ ଟେମ୍ପୁଲ୍ ବିଗିନ୍ ଆଟ୍ ପୁରୀ। 1147-1156 ଭିତରେ ହେଇଥିଲା କମନବ ସପ୍ତମ ରୁଲ୍ କଳିଙ୍ଗ। 1156-ରୁ 1170 ଭିତରେ ହେଇଥିଲା ରାଘବ ଦେବ ରୁଲ୍ କଳିଙ୍ଗ। ଏଗାରଶହ ସତୁରିରୁ 1194 ଭିତରେ ହେଇଥିଲା ରାଜରାଜ ଦେବ ଟୁ ରୁଲ୍ କଳିଙ୍ଗ। 1190-ରୁ 1198 ହେଇଥିଲା ଅନଙ୍ଗ ଭୀମଦେବ ଟୁ ରୁଲ୍ କଳିଙ୍ଗ। 1198-ରୁ 1211 ହେଇଥିଲା ରାଜରାଜ ଦେବ ଥ୍ରୀ ରୁଲ୍ କଳିଙ୍ଗ। 1211-ରୁ 1238 ହେଇଥିଲା ଅନଙ୍ଗ ଭୀମଦେବ ଥ୍ରୀ ରୁଲ୍ କଳିଙ୍ଗ। 1234-ରୁ 1245 ଭିତରେ ହେଇଥିଲା ଲାଙ୍ଗୁଳ ନରସିଂହଦେବ ବିଲ୍ଡ ସନ୍ ଟେମ୍ପୁଲ୍ ଆଟ୍ କୋଣାର୍କ। 1264-ରୁ 1278 ହେଇଥିଲା ଭାନୁଦେବ ୱାନ୍ ରୁଲ୍ କଳିଙ୍ଗ। 1278 ହେଇଥିଲା ଚନ୍ଦ୍ରିକା ଦେବୀ ଡଟର ଅଫ୍ ଅନଙ୍ଗ ଭୀମଦେବ ଥ୍ରୀ ବିଲ୍ଡ ଅନଙ୍ଗ ବାସୁଦେବ ଟେମ୍ପୁଲ୍ ଆଟ୍ ଭୁବନେଶ୍ୱର। 1278-ରୁ 1305 ହେଇଥିଲା ନରସିଂହଦେବ ଟୁ ରୁଲ୍ କଳିଙ୍ଗ। 1306-ରୁ 1328 ହେଇଥିଲା ଭାନୁଦେବ ଟୁ ରୁଲ୍ କଳିଙ୍ଗ। 1328-ରୁ 1352 ହେଇଥିଲା ନରସିଂହଦେବ ଥ୍ରୀ ରୁଲ୍ କଳିଙ୍ଗ। 1352-ରୁ 1378 ମଧ୍ୟରେ ହେଇଥିଲା ଭାନୁଦେବ ଥ୍ରୀ ରୁଲ୍ କଳିଙ୍ଗ। 1378-ରୁ 1414 ହେଇଥିଲା ନରସିଂହଦେବ ଚତୁର୍ଥ ରୁଲ୍ କଳିଙ୍ଗ। 1414-ରୁ 1434 ହେଇଥିଲା ଭାନୁଦେବ ଚତୁର୍ଥ ରୁଲ୍ କଳିଙ୍ଗ। 1435-ରୁ 1467 ମଧ୍ୟରେ ହେଇଥିଲା କପିଳେନ୍ଦ୍ର ଦେବ ଫାଉଣ୍ଡର ଅଫ୍ ଓଡ଼ିଶାନ୍ ଏମ୍ପାୟାର ଦ ଏରା କପିଳବଡ଼ା ଷ୍ଟାର୍ଟେଡ୍ ଫ୍ରମ୍ ଦ ଡେ ଅଫ୍ ହିଜ୍ କରୋନେସନ୍ ଆଣ୍ଡ ଫାଉଣ୍ଡର ଅଫ୍ ସୂର୍ଯ୍ୟବଂଶୀ ଡାଇନେଷ୍ଟି। ଇନ୍ ଦିସ୍ ପିରିୟଡ୍ ସାରଳା ଦାସ ଅଲ୍ସୋ ରୋଟ୍ ଓଡ଼ିଆ ମହାଭାରତ। 1464 ହେଇଥିଲା କପିଳେନ୍ଦ୍ର ଦେବ କଙ୍କର୍ଡ ଫ୍ରମ୍ ଗଙ୍ଗେଜ୍ ଇନ୍ ଦ ନର୍ଥ ଟୁ ତିରୁଚିରାପଲ୍ଲୀ ଇନ୍ ସାଉଥ୍ ଆଣ୍ଡ ହୋଲ୍ ଦ ଟାଇଟଲ୍ ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣଟ କଳବଙ୍ଗେଶ୍ୱର। 1467-ରୁ 1497 ହେଇଥିଲା ପୁରୁଷୋତ୍ତମ ଦେବ ରୁଲ୍ କଳିଙ୍ଗ। 1497-ରୁ 1540 ହେଇଥିଲା ପ୍ରତାପରୁଦ୍ର ଦେବ ରୁଲ୍ କଳିଙ୍ଗ। ଶ୍ରୀ ଚୈତନ୍ୟ ଦେବ କେମ୍ ଟୁ କଳିଙ୍ଗ। 1542-ରୁ 1549 ହେଇଥିଲା ଗୋବିନ୍ଦ ବିଦ୍ୟାଧର ରୁଲ୍ କଳିଙ୍ଗ ଆଣ୍ଡ ଫାଉଣ୍ଡେଡ୍ ଦ ଭୋଇ ଡାଇନେଷ୍ଟି ଇନ୍ କଳିଙ୍ଗ। 1560-ରୁ 1568 ହେଇଥିଲା ମୁକୁନ୍ଦ ଦେବ ଏଷ୍ଟାବ୍ଲିଶ୍ ଚାଲୁକ୍ୟ ଡାଇନେଷ୍ଟି। କଳାପାହାଡ଼ ଦ ଟେରର ଡେଷ୍ଟ୍ରଏଡ୍ ଟେମ୍ପଲ୍ସ ଅଫ୍ କଳିଙ୍ଗ। 1568 ହେଇଥିଲା ସୁଲେମାନ କରଣୀ କଙ୍କର୍ଡ ଓଡ଼ିଶା ଏଣ୍ଡ ଅଫ୍ ଇଣ୍ଡିପେଣ୍ଡେନ୍ସ ଅଫ୍ ଓଡ଼ିଶା। 1590 ହେଇଥିଲା ମୁଗଲ ଷ୍ଟାର୍ଟେଡ୍ କଙ୍କରିଂ ଓଡ଼ିଶା। 1592 ହେଇଥିଲା ଫାଷ୍ଟ ବ୍ୟାଟଲ୍ ବିଟୱିନ୍ ମୁଗଲ୍ସ ଆଣ୍ଡ ଆଫଗାନିସ୍ତାନ ନିଅର ସୁବର୍ଣ୍ଣରେଖା ଆଣ୍ଡ ଫଲ୍ ଅଫ୍ ସାନଗଡ଼ ଫୋର୍ଟ। 1593 ହେଇଥିଲା କିଙ୍ଗ ଅଫ୍ ଖୋର୍ଦ୍ଧା ସରେଣ୍ଡର୍ ବିଫୋର୍ ମାନସିଂ। 1611-ରୁ 1617 ହେଇଥିଲା ରାଜା ତୋରମଲ ଡିଭାଇଡେଡ୍ ଓଡ଼ିଶା ଆଜ୍ ମୋଗଲବନ୍ଦୀ ଆଣ୍ଡ ଗରଜଟ। 1617 ହେଇଥିଲା ସୁବେଦାର ମକରମ ଖାନ୍ ଇନଭେଡେଡ୍ ଖୋର୍ଦ୍ଧା।
1625ରେ ହୋଇଥିଲା ଡଚ୍ ଫାଉଣ୍ଡେଡ୍ ଦେୟାର ଫାର୍ଷ୍ଟ ସେଟେଲମେଣ୍ଟ ଆଟ୍ ପିପିଲି ଅଫ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ। 1633ରେ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିସ୍ ଦେୟାର ଫାର୍ଷ୍ଟ ଫ୍ୟାକ୍ଟ୍ରି ଆଟ୍ ହରିପୁର ଇନ୍ ବେ ଅଫ୍ ବେଙ୍ଗଲ କୋଷ୍ଟ। 1660ରୁ 1667ରେ ହୋଇଥିଲା ଖାନ୍ ଇ ଦୁରାନ୍ ଟୁକ୍ ଓଭର ସୁବେଦାର ସିପ୍ ଅଫ୍ ଓଡ଼ିଶା। 1671ରେ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଗ୍ରାଣ୍ଟେଡ୍ ଫ୍ରି ଟ୍ରେଡ୍ ଇନ୍ ଓଡ଼ିଶା ଡ୍ୟୁରିଂ ଦ ରିଜିଅନ୍ ଅଫ୍ ଔରଙ୍ଗଜେବ। 1751ରେ ହୋଇଥିଲା ମରାଠା ରୁଲ୍ ବିଗନ୍ ଇନ୍ ଓଡ଼ିଶା। 1766ରେ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଅକୁପାଏଡ୍ ଗଞ୍ଜାମ। 1803ରେ ହୋଇଥିଲା ବାରବାଟି ଫୋର୍ଟ ଅକୁପାଏଡ୍ ବାଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଫ୍ରମ୍ ମରାଠାସ୍। ଆଉ ହୋଇଥିଲା ନର୍ଥ ଓଡ଼ିଶା କଙ୍କର୍ଡ ବାଇ ଇଷ୍ଟ ଇଣ୍ଡିଆ କମ୍ପାନୀ। 1817ରେ ହୋଇଥିଲା ପାଇକ ରିବେଲିୟନ୍ ଇନ୍ ଖୋର୍ଦ୍ଧା। 1835 ହୋଇଥିଲା ଘୁମୁସର ରିବେଲିୟନ୍। 1862 ହୋଇଥିଲା ସୁରେନ୍ଦ୍ର ସାଏ ସରେଣ୍ଡର ବିଫୋର୍ ମେଜର ଇମ୍ଫେ। 1866ରେ ହୋଇଥିଲା ଓଡ଼ିଶା ଫେମିନ୍ କଲ୍ଡ ନଅଙ୍କ ଦୁର୍ଭିକ୍ଷ ଅକର୍ଡ ଆଣ୍ଡ ଟୁ କ୍ୱ ମେଜର ଲାଇଫ୍ସ। 1882ରେ ହୋଇଥିଲା ଉତ୍କଳ ସଭା ଫର୍ମରାଜ ଗୌରୀଶଙ୍କର ରାୟ ଆଜ୍ ଇଟ୍ସ ସେକ୍ରେଟାରୀ। 1895 ହୋଇଥିଲା ମିଟିଂ ହେଲ୍ଡ ଆଟ୍ କଟକ ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ ମଧୁବାବୁ ଆଣ୍ଡ ରେଜୁଲ୍ୟୁସନ୍ ପାସ୍ଡ ଫର୍ ଆମାଲଗମେସନ୍ ଅଫ୍ ଓଡ଼ିଆ ସ୍ପିକିଂ ଟ୍ରାକ୍ସ। 1898ରେ ହୋଇଥିଲା ମଧୁବାବୁ ଇଲେକ୍ଟେଡ୍ ହୋଇଥିଲେ ବେଙ୍ଗଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ। 1903ରେ ହୋଇଥିଲା ୟୁନିୟନ୍ କର୍ପୋରେସ୍ ବିଗାନ। 1907ରେ ହୋଇଥିଲା ରିପ୍ରେଜେଣ୍ଟେସନ୍ ମେଡ୍ ଟୁ ରୟାଲ୍ କମିଶନ୍ ଫର୍ ଏ ୟୁନିୟନ୍ ଅଫ୍ ଓରିଆ ସ୍ପିକିଂ ଟ୍ରାକ୍ସ। 1909ରେ ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। 1911ରେ ହୋଇଥିଲା ବିହାର ଓଡ଼ିଶା ସେପାରେଟେଡ୍ ଫ୍ରମ୍ ବେଙ୍ଗଲ ପ୍ରୋଭିନ୍ସ। 1912ରେ ହୋଇଥିଲା ସିଟିଂ ଅଫ୍ ଜାତୀୟ ସମ୍ମେଳନ ୱାଜ୍ ହେଲ୍ଡ ଆଟ୍ ବାଲେଶ୍ୱର ଫର୍ ଏ ଡିସ୍କସନ୍ ଏବାଉଟ୍ କ୍ରିଏସନ୍ ଅଫ୍ ଏ ସେପାରେଟ୍ ପ୍ରୋଭିନ୍ସ। 1913ରେ ହୋଇଥିଲା ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ ହୋଇଥିଲା। 1914ରେ ହୋଇଥିଲା ମନ୍ଥଲି ମ୍ୟାଗାଜିନ୍ ସତ୍ୟବାଦୀ ୱାଜ୍ ପବ୍ଲିଶ ଫ୍ରମ୍ ସତ୍ୟବାଦୀ ସାକ୍ଷୀ ଗୋପାଳ ବିଙ୍ଗ ଏଡିଟେଡ୍ ବାଇ ଉତ୍କଳମଣି ଗୋପବନ୍ଧୁ ଦାସ ଆଣ୍ଡ ପ୍ରିଣ୍ଟେଡ୍ ଇନ୍ ଆଶା ପ୍ରେସ୍ ବରହମପୁର। 1915ରେ ହୋଇଥିଲା ବାଘ ଯତୀନ ଡାଏଡ଼। 1916ରେ ହୋଇଥିଲା ବମଣ୍ଡ ସୂତ୍ରଙ୍ଗିନୀ ସରସ୍ୱତ ସମିତି କନଫେଣ୍ଡ ସରସ୍ୱତୀ ଟାଇଟଲ୍ ଅନ୍ ଫକୀରମୋହନ ସେନାପତି ଅନ୍ 7 ଫେବୃଆରୀ। 1917ରେ ହୋଇଥିଲା ନ୍ୟୁଜ୍ ପେପର ଦ ଓଡ଼ିଆ ଷ୍ଟାର୍ଟେଡ୍ ଅଣ୍ଡର ଦ ଏଡିଟରସିପ୍ ଅଫ୍ ମଧୁବାବୁ ଫର୍ ୟୁନିଫିକେସନ୍ ଅଫ୍ ଓଡ଼ିଆ ସ୍ପିକିଂ ଟ୍ରାକ୍ଟସ୍। 1918ରେ ହୋଇଥିଲା ସତ୍ୟବାଦୀ ପ୍ରେସ୍ ସାକ୍ଷୀ ଗୋପାଳରେ। 1919ରେ ହୋଇଥିଲା ୱିକ୍ଲି ସମାଜ ଆପିୟର୍ଡ ଫ୍ରମ୍ ସତ୍ୟବାଦୀ ସାକ୍ଷୀ ଗୋପାଳ ଅନ୍ 4 ଅକ୍ଟୋବର। 1920ରେ ହୋଇଥିଲା ବାରିପଦା ବାଙ୍ଗିରିପୋଷି ରେଲୱେ ଲାଇନ୍ କଭରିଂ 37.20 କିଲୋମିଟର୍ସ ୱାଜ୍ ଓପନ୍ ଟୁ ଟ୍ରାଫିକ୍। 1921ରେ ହୋଇଥିଲା ମହାତ୍ମା ଗାନ୍ଧୀ କେମ୍ ଟୁ ଓଡ଼ିଶା। 1922ରେ ହୋଇଥିଲା ଏଚ୍ କେ ମହାତା ୱାଜ୍ ସେଣ୍ଟେନ୍ସ ଟୁ 1 ଇୟର୍ ରିଗୋରିୟସ୍ ଇମ୍ପ୍ରିଭେଣ୍ଟ ଅନ୍ 18 ଜୁଲାଇ ଅନ୍ ଦ ଚାର୍ଜେସ୍ ଅଫ୍ ଇନ୍ଷ୍ଟିଗେଟିଂ ଦ କର୍ଣ୍ଣିକା ରିବେଲିୟନ୍। 1923ରେ ହୋଇଥିଲା ମଧୁବାବୁ ରିଜାଇନ୍ ଫ୍ରମ୍ ଦ ମିନିଷ୍ଟ୍ରିସିପ୍ ଅଫ୍ ବିହାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ 9 ମାର୍ଚ୍ଚ। 1924ରେ ହୋଇଥିଲା ଓଡ଼ିଆ ଓମେନ୍ସ ଆସୋସିଏସନ୍ ୱାଜ୍ ଫର୍ମ ଆଟ୍ ବରହମପୁର ଏଲଙ୍ଗ ୱିଥ୍ ଦ ଫାର୍ଷ୍ଟ ଅଲ୍ ଓଡ଼ିଶା ଓମେନ୍ସ କନଫରେନ୍ସ ଆଟ୍ କଟକ। 1925ରେ ହୋଇଥିଲା 9 ଅଗଷ୍ଟରେ ଗାନ୍ଧୀ କେମ୍ ଟୁ ଓଡ଼ିଶା ଏଗେନ୍। 1926ରେ ହୋଇଥିଲା ଗୋପବନ୍ଧୁ ଦାସ ଓପନ୍ ଆଣ୍ଡ ୱିଡୋଜ୍ ହୋମ୍ କଲ୍ଡ ଜଗନ୍ନାଥ ୱିଡୋଜ୍ ହୋମ୍ ଆଟ୍ ପୁରୀ ଟୁ ପ୍ରୋଭାଇଡ଼ ଏଜୁକେସନ୍ ଟୁ ହେଲ୍ପଲେସ୍ ୱିଡୋଜ୍ ଆଣ୍ଡ ଟ୍ରେନ୍ ଦେମ୍ ଟୁ ଲର୍ନ ଏୟର୍ନ ଦେୟାର୍ ଲିଭଲିହୁଡ଼। ଆଚାର୍ଯ୍ୟ ହରିହର ଦାସ ରିମେଣ୍ଡ ଇନ୍ ଚାର୍ଜ ଅଫ୍ ଦ ଆଶ୍ରମ। ଇନ୍ 1927ରେ ହୋଇଥିଲା ଗାନ୍ଧୀ କେମ୍ ଟୁ ଓଡ଼ିଶା ଏଗେନ୍ ଡେଭାଷ୍ଟେଟେଡ୍ ଫ୍ଲଡ୍ ଇନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉଷାପଣ୍ଡ। 1927ରେ ହୋଇଥିଲା କାଳୀଚରଣ ପଟ୍ଟନାୟକ ୱାଜ୍ କନଫର୍ଣ୍ଣଡ୍ ୱିଥ୍ କବିଚନ୍ଦ୍ର ଟାଇଟେଲ୍ ବାଇ ଗଜପତି ରାମଚନ୍ଦ୍ର ଦେବ ଚତୁର୍ଥ ରାଜା ଅଫ୍ ପୁରୀ। 1928ରେ ଗାନ୍ଧୀ ସମ୍ବଲପୁର ଆସିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ ପାସ୍ଡ ଆୱେ। 1929ରେ ମିଟିଂ ଅଫ୍ ଉତ୍କଳ ପ୍ରୋଭିନ୍ସ କଂଗ୍ରେସ କମିଟି ହେଲ୍ଡ ଆଟ୍ କଟକ। ଆଉ 1930ରେ ଭଲଣ୍ଟରି ପ୍ରିପେୟାର୍ଡ ସଲ୍ଟ ସତ୍ୟାଗ୍ରହ ଆଟ୍ ଇଞ୍ଚୁଡ଼ି ଇନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ 20 ଜୁନ୍ 1930ରେ ହୋଇଥିଲା ମିଟିଂ ଅଫ୍ ଉତ୍କଳ ପ୍ରୋଭିନ୍ସ କଂଗ୍ରେସ କମିଟି ହେଲ୍ଡ ଆଟ୍ ବାଲେଶ୍ୱର। 1931ରେ କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଆଟେଣ୍ଡ ଦ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ ଇନ୍ ଲଣ୍ଡନ ଅନ୍ 16 ଜାନୁଆରୀ ଆଣ୍ଡ ଡିମାଣ୍ଡେଡ୍ ଦ ଫର୍ମେସନ୍ ଅଫ୍ ଏ ସେପରେଟ୍ ପ୍ରୋଭିନ୍ସ ଅଫ୍ ଓଡ଼ିଶା। 1932ରେ ଇନ୍ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନ୍ଫରେନ୍ସ 7 ସେପ୍ଟେମ୍ବର ଇଟ୍ ୱାଜ୍ ଡିସାଇଡେଡ୍ ଦାଟ୍ ଓଡ଼ିଶା ଉଡ୍ ବି ସେପାରେଟ୍ ପ୍ରୋଭିନ୍ସ। 1933ରେ ଦ ଫାର୍ଷ୍ଟ ଇଂଲିଶ ଡେଲି ନ୍ୟୁଜ୍ ନ୍ୟୁ ଓଡ଼ିଶା ୱାଜ୍ ପବ୍ଲିଶ୍ଡ ବାଇ
ଶଶିଭୂଷଣ ରଥ ଫ୍ରମ୍ ଆଶା ପ୍ରେସ୍ ବରହମପୁର ବାଇ ଦ ହେଲ୍ପ ଅଫ୍ ଲିଙ୍ଗରାଜ ପାଣିଗ୍ରାହୀ 1934 5 ମେ 1934 ଗାନ୍ଧୀ କେମ୍ ଟୁ ଓଡ଼ିଶା ଏଗେନ୍। ଉଣେଇଶହ 1940 ଓଡ଼ିଶା ଥିଏଟର ଫାଉଣ୍ଡେଡ୍ ବାଇ କାଳୀଚରଣ ପଟ୍ଟନାୟକ ଆଟ୍ କଟକ, ମଣ୍ଡଳ ପାଞ୍ଜି ଏଡିଟେଡ୍ ବାଇ ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି। 1941 ରଘୁ ଦିବାକର ହ୍ୟାଙ୍ଗଡ୍ ଇନ୍ କନେକ୍ସନ୍ ୱିଥ୍ ବେଜଲ୍ ଗେଟ୍ ମର୍ଡ଼ର। 1942 ଲୁଣିଆ କିଲିଂ, 9 ପିପୁଲ୍ ଡାଏଡ୍ ଇନ୍ ପୋଲିସ୍ ଫାୟାରିଂ, 29 ପିପୁଲ୍ ଡାଏଡ୍ ଆଟ୍ ଏରମ୍ ଇନ୍ ପୋଲିସ୍ ଫାୟାରିଂ। 1943 ଓଡ଼ିଆ ସଙ୍ଗ୍ ଟ୍ରାନ୍ସମିଟେଡ୍ ଫ୍ରମ୍ ଦ ଫାର୍ଷ୍ଟ ଟାଇମ୍ ଫ୍ରମ୍ କାଲକାଟା ରେଡ଼ିଓ ଷ୍ଟେସନ୍, ଏମିନେଟ୍ କମ୍ୟୁନିଷ୍ଟ ଲିଡର ଭଗବତୀ ଚରଣ ପାଣିଗ୍ରାହୀ ଡାଏଡ୍। ଉତ୍କଳ ୟୁନିଭର୍ସିଟି ଷ୍ଟାର୍ଟେଡ୍ ଫଙ୍କସନିଂ ଆଟ୍ କଟକ। 1944 କେସି ନାରାୟଣ ଗଜପତି ଦ ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା ରିଜାଇଣ୍ଡ ଅନ୍ 30 ଜୁନ୍। 1945 15 ବ୍ରିଟିଶ ଏୟାରଫୋର୍ସ ଏରୋପ୍ଲେନ୍ସ ବମ୍ ଓଭର ଭିଲେଜ୍ ମାୟାଗାଓଁ ନିୟର ରେଙ୍ଗୁନ୍ ଅନ୍ 12 ଫେବୃଆରୀ ଅନ୍ ଆଜାଦ ହିନ୍ଦ ଫୌଜ କ୍ୟାମ୍ପ କିଲିଂ ଓଡ଼ିଆ ସୋଲଜର୍ସ ମୋଷ୍ଟ ହେଲିଂ ଫ୍ରମ୍ ଗଞ୍ଜାମ ଏରିଆ। ଫ୍ରମ୍ ଜୁଲାଇ ନ୍ୟୁ କଲେଜେସ୍ ଆଟ୍ ବାଲେଶ୍ୱର, ସମ୍ବଲପୁର ଆଣ୍ଡ ପୁରୀ ୱାର୍ ଷ୍ଟାର୍ଟେଡ୍। ରାଜେନ୍ଦ୍ର କଲେଜ ବଲାଙ୍ଗୀର ୱାର୍ ଷ୍ଟାର୍ଟେଡ୍ ବାଇ ଆର୍ ଏନ୍ ସିଂହଦେଓ, ଦ ମହାରାଜା ଅଫ୍ ବଲାଙ୍ଗୀର ୱିଥ୍ ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ କ୍ଲାସେସ୍। ଉଣେଇଶହ 1946 29 ଜାନୁଆରୀରେ ଗାନ୍ଧୀ କେମ୍ ଟୁ ଓଡ଼ିଶା। ଫାଉଣ୍ଡେସନ୍ ଷ୍ଟୋନ୍ ଅଫ୍ ହୀରାକୁଦ ଡ୍ୟାମ୍ ଲେଡ୍ ବାଇ ସାର୍ ହାର୍ଥୱେ ଲୁଇସ୍, ଗଭର୍ଣ୍ଣର୍ ଅଫ୍ ଓଡ଼ିଶା। ସେଣ୍ଟ୍ରାଲ୍ ଆଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ୍ ଆଟ୍ କଟକ। 1947 ବିଜୁ ପଟ୍ଟନାୟକ ମେଡ୍ ଏ ଡେୟାରିଂ ଫ୍ଲାଇଟ୍ ଟୁ ଇଣ୍ଡୋନେସିଆ ଟୁ ବ୍ରିଙ୍ଗ ଇଣ୍ଡୋନେସିଆନ୍ ଲିଡର୍ସ ପ୍ରିନ୍ସଲି ଷ୍ଟେଟ୍ସ ମର୍ଜ୍ଡ ୱିଥ୍ ଓଡ଼ିଶା। 1948 ଫାଉଣ୍ଡେସନ୍ ଷ୍ଟୋନ୍ ଅଫ୍ ଫର୍ ନ୍ୟୁ କ୍ୟାପିଟାଲ୍ ଅଫ୍ ଓଡ଼ିଶା ଲେଡ୍ ଆଟ୍ ଭୁବନେଶ୍ୱର। ଅଲ୍ ଇଣ୍ଡିଆ ରେଡ଼ିଓ କଟକ ଫାଉଣ୍ଡେଡ୍ ଇନ୍ 1948। ହାଇକୋର୍ଟ ଆଟ୍ କଟକ ଫାଉଣ୍ଡେଡ୍ ଇନ୍ 1948। 1949 କ୍ୟାପିଟାଲ୍ ଅଫ୍ ଓଡ଼ିଶା ସିଫ୍ଟେଡ୍ ଫ୍ରମ୍ କଟକ ଟୁ ଭୁବନେଶ୍ୱର। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଫର୍ମଡ଼। 1950 ଓଡ଼ିଶା ଟେରିଟୋରିଆଲ୍ ମ୍ୟାପ୍ ୱିଥ୍ 30 ଡିଷ୍ଟ୍ରିକ୍ଟ ପବ୍ଲିଶ୍ଡ। 1951 ଜବାହରଲାଲ ନେହେରୁ ଆଟ୍ ଦ ପ୍ରାଇମ୍ ମିନିଷ୍ଟର୍ ଅଫ୍ ଇଣ୍ଡିଆ ରିଚ୍ଡ ଝାରସୁଗୁଡ଼ା ଅନ୍ 13 ଡିସେମ୍ବର ଅନ୍ ଭିଜିଟ୍ ଟୁ ଓଡ଼ିଶା। 1952 ବିଜୁ ପଟ୍ଟନାୟକ ଡୋନେଟେଡ୍ ଆନ୍ ଆମାଉଣ୍ଟ ଅଫ୍ 1,000 ପାଉଣ୍ଡ ଟୁ ୟୁନେସ୍କୋ ଟୁ ଇନଷ୍ଟିଚ୍ୟୁଟ୍ ଦ କଳିଙ୍ଗ ପ୍ରାଇଜ୍ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଓଡ଼ିଶା। 1953 ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫାଉଣ୍ଡ ହୋଇଥିଲା। 1954 ଏଗ୍ରିକଲଚରାଲ୍ କଲେଜ ଏଷ୍ଟାବ୍ଲିଶ୍ ଆଟ୍ ଭୁବନେଶ୍ୱର। ଅଫିସିଆଲ୍ ଲାଙ୍ଗୁଏଜ୍ ଆକ୍ଟ ପାସ୍ଡ ଇନ୍ ଓଡ଼ିଶା ଆସେମ୍ବ୍ଲି ଟୁ ଇଣ୍ଟ୍ରୋଡ୍ୟୁସ୍ ଓଡ଼ିଆ ଇନ୍ ଅଫିସିଆଲ୍ ୱାର୍କ। 1955 ବୁଦରଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁଟେଡ୍ ଏମଙ୍ଗ ଲ୍ୟାଣ୍ଡଲେସ୍ ପିପୁଲ୍ ଅଫ୍ ଓଡ଼ିଶା। 1956 ବୁର୍ଲା ଇଞ୍ଜିନିୟରିଂ କଲେଜ ଏଷ୍ଟାବ୍ଲିଶ୍ଡ ପ୍ରଜାମଣ୍ଡଳ ଲିଡର ସଙ୍ଗଧର ଦାସ ଡାଏଡ୍। କନଷ୍ଟ୍ରକ୍ସନ୍ ଅଫ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଗାନ୍। 1957 ହୀରାକୁଦ ଡ୍ୟାମ୍ ଇନାଗୁରେଟେଡ୍ ବାଇ ଜବାହରଲାଲ ନେହେରୁ। ଓଡ଼ିଶା ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ୍ଡ। ଶିମିଳିପାଳ ଫରେଷ୍ଟ ଡିକ୍ଲାର୍ଡ ଆଜ୍ ନ୍ୟାସନାଲ୍ ପାର୍କ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାଜେନ୍ଦ୍ର ପ୍ରସାଦ ଲେଡ୍ ଦ ଫାଉଣ୍ଡେସନ୍ ଷ୍ଟୋନ୍ ଅଫ୍ ମ୍ୟୁଜିୟମ୍ ବିଲ୍ଡିଂ ଆଟ୍ ଭୁବନେଶ୍ୱର। 1558 ମିହିର ସେନ ଅଫ୍ କଟକ କ୍ରସ୍ ଦ ଇଂଲିଶ ଚ୍ୟାନେଲ୍। ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ପ୍ରୋଜେକ୍ଟ କନଷ୍ଟିଚ୍ୟୁଟେଡ୍ ଇନ୍ 1958। 1959 ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ୍ ଲଳିତ କଳା ଏକାଡେମୀ। ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଆଟ୍ ବୁର୍ଲା ଷ୍ଟାର୍ଟେଡ୍। 1960 ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ସ ଏଷ୍ଟାବ୍ଲିଶ୍ ଆଟ୍ ଭୁବନେଶ୍ୱର। ନନ୍ଦନକାନନ ଜୁଲୋଜିକାଲ୍ ପାର୍କ ଏଷ୍ଟାବ୍ଲିଶ୍। ବ୍ଲାଇଣ୍ଡ ସ୍କୁଲ ଏଷ୍ଟାବ୍ଲିଶ୍ ଆଟ୍ ଭୁବନେଶ୍ୱର। ଫାଷ୍ଟ ଭଲ୍ୟୁମ୍ ଅଫ୍ ଗ୍ରାମମଣ୍ଡଳ ଅଣ୍ଡର ଦ ଏଡିଟୋରିଆଲସିପ୍ ଅଫ୍ ଶ୍ରୀ ବିନୋଦ କାନୁନଗୋ ପବ୍ଲିଶ୍ଡ। 1961 ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ବିଲ୍ଡିଂ ଇନାଗୁରେଟେଡ୍। ରାଉରକେଲା ଇଞ୍ଜିନିୟରିଂ କଲେଜ ଷ୍ଟାର୍ଟେଡ୍। 1962 ଜବାହରଲାଲ ନେହେରୁ ଲେଡ୍ ଦ ଫାଉଣ୍ଡେସନ୍ ଷ୍ଟୋନ୍ ଅଫ୍ ପାରାଦୀପ ପୋର୍ଟ। ସୈନିକ ସ୍କୁଲ୍ ଆଟ୍ ଭୁବନେଶ୍ୱର ଏଷ୍ଟାବ୍ଲିଶ୍ଡ। କନଷ୍ଟ୍ରକ୍ସନ୍ ଅଫ୍ ଏକ୍ସପ୍ରେସ୍ ହାଇୱେ କନେକ୍ଟିଂ ଫ୍ରମ୍ ଦୈତାରୀ ଟୁ ପାରାଦୀପ ବିଗାନ୍। ଓଡ଼ିଶା ୟୁନିଭର୍ସିଟି ଅଫ୍
ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜି ଏଷ୍ଟାବ୍ଲିସ୍ ହୋଇଥିଲା। 1963ରେ ରଷିଆନ୍ କସ୍ମୋନଟ୍ସ ଭାଲେଣ୍ଟିନା ତେରେସ୍କୋବା ଭିଜିଟେଡ୍ ଓଡ଼ିଶା, ଆଉ ଉତ୍କଳ ୟୁନିଭର୍ସିଟି ବିଲ୍ଡିଂ ଇନାଗୁରେଟେଡ୍ ହୋଇଥିଲା 1963 ମସିହାରେ। ମସିହାରେ ଜବାହରଲାଲ ନେହେରୁ ଲେଡ୍ ଫାଉଣ୍ଡେସନ୍ ଷ୍ଟୋନ୍ ଅଫ୍ ଥର୍ମାଲ୍ ପାୱାର୍ ଷ୍ଟେସନ୍ ଆଟ୍ ତାଳଚେର। 1965ରେ ଭିଲେଜ୍ ଚୌକିଦାରୀ ସିଷ୍ଟମ୍ ଆବୋଲିଷ୍ଟ। 1966ରେ ବିଶ୍ୱନାଥ ଦାସ ବିକେମ୍ ପ୍ରେସିଡେଣ୍ଟ ଅଫ୍ ଭାରତ ଲୋକସେବକ ମଣ୍ଡଳ ଆଫ୍ଟର ଦ ଡେଥ୍ ଅଫ୍ ଲାଲ ବାହାଦୁର ଶାସ୍ତ୍ରୀ ଦ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। 1967ରେ ବ୍ରହ୍ମପୁର ଆଉ ସମ୍ବଲପୁର ୟୁନିଭର୍ସିଟି ଏଷ୍ଟାବ୍ଲିସ୍ ହୋଇଥିଲା। ପଣ୍ଡିତ ନୀଳକଣ୍ଠ ଦାସ ମରିଯାଇଥିଲେ 1967 ମସିହାରେ। 1968ରେ ସମ୍ବଲପୁର ୟୁନିଭର୍ସିଟି ୱାଜ୍ ଇନାଗୁରେଟେଡ୍ ବାଇ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅନ୍ 5 ଜାନୁଆରୀ। ଫ୍ରିଡମ୍ ଫାଇଟର ଆଣ୍ଡ ଲିଟରେଚର ରାଧାନାଥ ରଥ ଅନର୍ଡ ୱିଥ୍ ପଦ୍ମଭୂଷଣ ଟାଇଟଲ୍। 1969ରେ ବିବି ଗିରି ବିକେମ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅନ୍ 24 ଅଗଷ୍ଟ। ଆଉ 1970ରେ ଏ ରିଜିନାଲ୍ ପାର୍ଟି ନେମ୍ଡ ଉତ୍କଳ କଂଗ୍ରେସ ୱାଜ୍ ଫର୍ମ ବାଇ ବିଜୁ ପଟ୍ଟନାୟକ। 1971ରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ଏଷ୍ଟାବ୍ଲିସ୍ ହୋଇଥିଲା ପୁରୀରେ। ଆଚାର୍ଯ୍ୟ ହରିହର ଦାସ ପାସ୍ଡ ଆୱେ। ଲେନ୍ସ ନାୟକ ଆଲବର୍ଟ ଏକ୍କା ପୋସ୍ଥମସଲି ଆୱାର୍ଡେଡ୍ ହାଏଷ୍ଟ ଗାଲାଣ୍ଟେରୀ ଆୱାର୍ଡ ପରମବୀର ଚକ୍ର ଫର୍ ହିଜ୍ ହିରୋଇକ୍ ଡିଡ୍ସ ଇନ୍ ବାଂଲାଦେଶ ୱାର୍। ୧୯୭୨ରେ ସିଭିୟର ସାଇକ୍ଲୋନ ଷ୍ଟର୍ମ ହିଟ୍ ଓଡ଼ିଶା କୋଷ୍ଟ। 1973ରେ କଟକ ପାରାଦ୍ୱୀପ ରେଲୱେ ଲାଇନ୍ ଓପନ୍ ଫର୍ ଟ୍ରାଫିକ୍। ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ ଫର୍ ଦ ନାଭାଲ୍ ଟ୍ରେନିଂ ସେଣ୍ଟର ଆଟ୍ ଚିଲିକା। 1974ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପାସ୍ଡ ହୁଏ। 1975ରେ ଡକ୍ଟର ଜେ ବି ବାଟଲ ଫେସିଲିଟେଡ୍ ବାଇ ଓଡ଼ିଶା ସାହିତ୍ୟ ଏକାଡେମୀ ଫର୍ ହିଜ୍ ଥେସିସ୍ ଅନ୍ ବ୍ୟାସକବି ଫକୀରମୋହନ ସେନାପତି। ସଲ୍ଟ ୱାଟର କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର ଏଷ୍ଟାବ୍ଲିସ୍ ଆଟ୍ ଦଙ୍ଗମଲ ଅଫ୍ ଭିତରକନିକା। 1976ରେ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡ୍ ଆନ୍ ଆକ୍ଟ କଲ୍ଡ ଦ ବଣ୍ଡେଡ୍ ଲେବର ଆବୋଲେସନ୍ ଆକ୍ଟ 1976 ଟୁ ଫ୍ରି ବଣ୍ଡେଡ୍ ଲେବର୍ସ। 1977ରେ ଫାଉଣ୍ଡେସନ୍ ଷ୍ଟୋର୍ ଲେଡ୍ ଲେଡ୍ ଫର୍ ଫିସରି ରିସର୍ଚ୍ଚ ସେଣ୍ଟର ଆଟ୍ କୌଶଲ୍ୟା ଗଙ୍ଗ। 1978ରେ ଟେରିବୁଲ ଟୋମଣ୍ଡୋ ହିଟ୍ ପଣ୍ଡଗୋଡ଼ା ଭିଲେଜ୍ ଅଫ୍ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ ଫର୍ ଅପର୍ ଇନ୍ଦ୍ରାବତୀ ପ୍ରୋଜେକ୍ଟ। 1979ରେ ସାରଳା ପୁରସ୍କାର ଫାଉଣ୍ଡେଡ୍ ବାଇ ଇମ୍ଫା ପବ୍ଲିକ୍ ଚାରିଟେବଲ୍ ଟ୍ରଷ୍ଟ। 1980ରେ ପ୍ରିନ୍ସ ଚାର୍ଲସ ଅଫ୍ ଇଂଲଣ୍ଡ ଭିଜିଟେଡ୍ ଓଡ଼ିଶା। ବିଜୁ ପଟ୍ଟନାୟକ କନଫର୍ଡ ଆଜ୍ ଭୂମିପୁତ୍ର ଟାଇଟଲ୍ ବାଇ ଇଣ୍ଡୋନେସିଆନ୍ ଗଭର୍ଣ୍ଣମେଣ୍ଟ। ১৯৮১ରେ ନାଲକୋ ଏଷ୍ଟାବ୍ଲିସ୍ ହୋଇଥିଲା ଅନୁଗୁଳରେ। 1982ରେ ଆନୁଆଲ୍ କନଫରେନ୍ସ ଅଫ୍ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ୱାଜ୍ ହେଲ୍ଡ ଆଟ୍ ଭୁବନେଶ୍ୱର ଅନ୍ 20 ଡିସେମ୍ବର। 1983ରେ ଡକ୍ଟର ଏସ୍କେ ମହତା ରିସିଭ୍ଡ ଦ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ଫର୍ ହିଜ୍ ଏସେ କଲେକ୍ସନ୍ ଗଜ୍ ମଜଲିସ୍। 1984ରେ ଫାଉଣ୍ଡେସନ୍ ଷ୍ଟୋର୍ ଲେଡ୍ ବାଇ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଫର୍ ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ଆଟ୍ ସଇଁତଳା ଇନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଓରେଡ଼ା ସେଟଅପ୍ ଆଟ୍ ଭୁବନେଶ୍ୱର। ଏକ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଶ୍ରୀ ନବକୃଷ୍ଣ ଚୌଧୁରୀ ଡାଏଡ୍। ଏକ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଶ୍ରୀ ବିଶ୍ୱନାଥ ଦାସ ଡାଏଡ୍। ଫାଉଣ୍ଡେସନ୍ ଷ୍ଟୋର୍ ଲେଡ୍ ଫର୍ ତାଳଚେର ସମ୍ବଲପୁର ରେଲୱେ ଲାଇନ୍। ଏକ୍ସ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଆଡ୍ରେସ୍ ଫର୍ ହର୍ ଲାଷ୍ଟ ପବ୍ଲିକ୍ ମିଟିଂ ଆଟ୍ ଭୁବନେଶ୍ୱର। ଓଡ଼ିଶା ସାଇନ୍ସ ଏକାଡେମୀ ଏଷ୍ଟାବ୍ଲିଶ୍ଡ। 1985ରେ ଏମିନେଣ୍ଟ ସର୍ବୋଦୟ ଲିଡର ଆଣ୍ଡ ଭୁଦାନ ଲିଡର ରାମମାଧବୀ ପାସ୍ଡ ଆୱେ। ପାସ୍ଡ ଷ୍ଟେଟ୍ ଲେବଲ୍ ଲୋକ ଅଦାଲତ ହେଲ୍ଡ ଆଟ୍ କଟକ। ১৯৯২ରେ ଫ୍ରିଡମ୍ ଫାଇଟର ରାଜକ୍ରିଷ୍ଣ ବୋଷ ପାସ୍ଡ ଆୱେ। 1993ରେ ଏମିନେଣ୍ଟ ସିଙ୍ଗର ବାଲକ୍ରିଷ୍ଣ ଦାସ ପାସ୍ଡ ଆୱେ। 13 ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ରିଅର୍ଗାନାଇଜଡ୍ ଆଣ୍ଡ ନମ୍ବର୍ଡ ଇନକ୍ରିଜ୍ ଟୁ 30। 1994ରେ ଶିମିଳିପାଳ ରିଜର୍ଭ ଫରେଷ୍ଟ ଡିକ୍ଲାର୍ଡ ବାୟୋସ୍ଫିୟର ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଜଷ୍ଟିସ୍ ଜି ଟି ନାନାବତୀ ସୋନ୍ ଇନ୍ ଆଜ୍ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ। 1995ରେ ଇଣ୍ଡୋନେସିଆନ୍ ଆୱାର୍ଡେଡ୍ ଦେୟାର ହାଏଷ୍ଟ ନ୍ୟାସନାଲ୍ ଟାଇଟଲ୍ ବିଣ୍ଟାଙ୍ଗ ଯୁତମ୍ ଟୁ ବିଜୁ ପଟ୍ଟନାୟକ।
1996 ରେ ନବକଳେବର ଫେଷ୍ଟିଭାଲ ଅଫ୍ ଲର୍ଡ ଜଗନ୍ନାଥ ୱାଜ ସେଲିବ୍ରେଟେଡ୍ ଆଟ୍ ପୁରୀ। 1997 ରେ ଏକ୍ସ ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ପାଷ୍ଟ ହେବେ। ଏମିନେଟ୍ ଆର୍କିଓଲୋଜିଷ୍ଟ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଡାଏଡ୍। ଏମିନେଟ୍ ଓଡ଼ିଶୀ ଡ୍ୟାନ୍ସର ସଂଯୁକ୍ତା ପାଣିଗ୍ରାହୀ ଡାଏଡ୍। 1998 ରେ ରାଧାକ୍ରିଷ୍ଣ ରଥ ଏଡିଟର ଅଫ୍ ସମାଜ ପାଷ୍ଟ ହେବେ। ସୋସିଆଲ ୱାର୍କର ମାଳତୀ ଚୌଧୁରୀ ଅଲସୋ ପାଷ୍ଟ ହେବେ ଇନ୍ 1998। ନାଇଣ୍ଟିନାଇଣ୍ଟିନାଇନରେ କଳିଙ୍ଗ ଷ୍ଟାଡିୟମ୍ ଆଟ୍ ଭୁବନେଶ୍ୱର ଇନାଗୁରେଟେଡ୍। ତାଳଚେର ସମ୍ବଲପୁର ରେଲୱେ ଲାଇନ୍ ଓପନ୍ ଫର୍ ଟ୍ରାଫିକ୍। ଥାର୍ଡ ସାର୍କ ଜାମ୍ବୋର ହେଲ୍ଡ ଆଟ୍ ଖୋର୍ଦ୍ଧା। 1999ରେ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି ଟୁ ଟେଷ୍ଟ ଫାୟାର୍ଡ ଫ୍ରମ୍ ଚନ୍ଦିପୁର। ଫକୀରମୋହନ ୟୁନିଭର୍ସିଟି ଆଟ୍ ବାଲେଶ୍ୱର ଆଣ୍ଡ ଉତ୍ତର ଓଡ଼ିଶା ୟୁନିଭର୍ସିଟି ଆଟ୍ ବାରିପଦା ଷ୍ଟାର୍ଟେଡ୍ ଫଙ୍କସନିଂ। ସିଭିୟର ସୁପର ସାଇକ୍ଲୋନ୍ ଡିଭାଷ୍ଟେଟେଡ୍ ଦ ଓଡ଼ିଶା କୋଷ୍ଟ ଇନ୍ ମନ୍ଥ ଅଫ୍ ଅକ୍ଟୋବର ଇନ୍ 1999। କୁଜଙ୍ଗ ଗାନ୍ଧୀ ନାରାୟଣ ବୀରମ୍ବର ସାମନ୍ତ ଡାଏଡ୍। ଏମ୍ଏମ୍ ରାଜେନ୍ଦ୍ରନ ସୋନାଜ ଗଭର୍ଣ୍ଣର ଅଫ୍ ଓଡ଼ିଶା। 2000ରେ ନବୀନ ପଟ୍ଟନାୟକ ସୋନାଜ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଅନ୍ 5 ମାର୍ଚ୍ଚ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଇନଗୁରେଟେଡ୍। ଫ୍ରିଡମ୍ ଫାଇଟର ଚିନ୍ତାମଣି ପାଣିଗ୍ରାହୀ ପାଷ୍ଟ ହୁଏ। ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ ଫର୍ ଅଏଲ୍ ରିଫାଇନେରୀ ଆଟ୍ ପାରାଦୀପ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଣ୍ଟ୍ରୋଡ୍ୟୁସ୍ ପ୍ରଫେସନାଲ୍ ଟାକ୍ସ। ସେକେଣ୍ଡ ୱାର୍ଲ୍ଡ ଓଡ଼ିଆ କନଫରେନ୍ସ ହେଲ୍ଡ ଆଟ୍ ରାଉରକେଲା। ସିଭିୟର ଡ୍ରଟ୍ ଇନ୍ ଓଡ଼ିଶା ଅଲସୋ ହେଲ୍ଡ ଇନ୍ 2000। ପ୍ରଥମ ପାର୍ଟରେ ଏତିକି, ନେକ୍ସଟ ପାର୍ଟରେ ଆମେ ଦେଖିବା 2001ରୁ 2018 ମଧ୍ୟରେ ଘଟିଥିବା ଘଟଣାବଳୀ ଗୁଡ଼ିକ ଟାଇମ୍ ଲାଇନ୍ ୱାଇଜ୍। ତେଣୁ ଦେଖିଥିବାରୁ ଭିଡ଼ିଓକୁ ଧନ୍ୟବାଦ।